ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ 5:54ରେ ସମ୍ପନ୍ନ ହୋଇଛି। ଦେଖନ୍ତୁ, ସେଇ ରଣର ସ୍ତମ୍ଭ ବିରାଜିତ। ସମସ୍ତଙ୍କର ସେଇ ଅପେକ୍ଷା, ସେଇ ଶୁଭ ମୁହୂର୍ତ୍ତଙ୍କ ଅପେକ୍ଷା। ସେ ଦ୍ୱାର ମହାଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ସେଇ ସେବାୟତଙ୍କୁ, ଯାହାଙ୍କୁ ଯିଏ ଆସିଲେ ଦ୍ୱାର ଉନ୍ମୋଚନ ହେବ। ଦେଖନ୍ତୁ, କେତେ ସୁନ୍ଦର ଝୋଟି ମଧ୍ୟ ପଡ଼ିଛି। ଦେଖନ୍ତୁ, ଜଣେ କଳାର ନିପୁଣ କାରିଗର। ଦେଖନ୍ତୁ, ମହାପ୍ରଭୁଙ୍କ ଆଳତୀ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ମହାପ୍ରଭୁଙ୍କର ଆଳତୀ ଚାଲିଛି ସେବାୟତଙ୍କର। ଓ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେଦବନ୍ଦ୍ୟं वेदानां सारमेदं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଏହି ମହାପ୍ରଭୁଙ୍କର ଆରତୀ ଦେଖିଲେ ଆପଣଙ୍କର ଜୀବନ ସାର୍ଥକ ହୋଇଯିବ। କାହିଁକି ନା ଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରୂପେ ପୂଜା ପାଉଛନ୍ତି। ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଏଇଠାରୁ ହିଁ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି। ସେଥିପାଇଁ ପତିତ ପାବନଙ୍କ ନାଁ। ପତିତମାନେ ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କୁ ଦେଖିବା ପାଇଁ ପତିତ ପାବନ ରୂପରେ ସେ ବିରାଜମାନ ଅଛନ୍ତି। ଆଉ ସେଇ ପତିତ ପାବନଙ୍କ ନାମ ଅନୁସାରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଯିଏ ମୂଳେ ଭିତରେ ଭିତରେ ରତ୍ନସିଂହାସନ ମହାପ୍ରଭୁ ଯେ ବିରାଜମାନ କରୁଛନ୍ତି, ଜଗତର ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ସେଇ ପତିତ ପାବନ ରଥଯାତ୍ରା କରିବାକୁ ଜୁଲାଇ ମାସରେ ଯାଆନ୍ତି। ମାଉସୀ ମା ଘରେ 9 ଦିନ ରହି ପୁନର୍ବାର ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଏଇଥିପାଇଁ ମହାପ୍ରଭୁ ସବୁବେଳେ ପତିତ ପାବନ ବିରାଜମାନ। କାରଣ ଛୋଟା ରଙ୍କି, ଦୁଃଖୀ ରଙ୍କି, ଯେଉଁମାନେ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ଭିତରକୁ ବି ଯାଇପାରୁନାହାନ୍ତି। ସେମାନଙ୍କ ପାଇଁ ବାରଣ ଅଛି, କାରଣ ହିନ୍ଦୁ ଲୋକ ହିଁ ଏଇ ମନ୍ଦିରକୁ ଯାଇପାରିବ। ଏଭଳିଆ ପରମ୍ପରା ସେଇ କାଳରୁ ପ୍ରଚଳିତ ଅଛି। ଆମର ମାଦଳା ପାଞ୍ଜି ଅନୁସାରେ, ସେ ପ୍ରଚଳିତ ଅନୁସାରେ ସମସ୍ତ ସେବାୟତ, ସମସ୍ତ ପ୍ରଶାସନ, ସମସ୍ତ ଅଧିକାରୀମାନେ ମଧ୍ୟ ଏଇ ପ୍ରଥାରେ ପରିଚିତ। ଆମର ହିନ୍ଦୁ ଛଡ଼ା ଅନ୍ୟ ଲୋକମାନେ କେହି ଯାଇପାରିବେନି ମନ୍ଦିରକୁ। ହିନ୍ଦୁ ଛଡ଼ା ଅଣହିନ୍ଦୁ ପ୍ରବେଶ ନିଷେଧ। ସେଥିପାଇଁ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବ, କାରଣ ଏ ତ ବ୍ରହ୍ମାଣ୍ଡ ଠାକୁର, ଏଠି ତ ଆଉ ଧର୍ମ ବର୍ଣ୍ଣ ନିର୍ବିଶେଷ କେହି ନାହାନ୍ତି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯିଏ ବି ରହନ୍ତୁ, ସେ ବାହାରୁ ଦର୍ଶନ କରିବେ। ସେ ଦେଖନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ କର୍ପୂର ଆଳତୀ ସରିଯାଇଛି। କାହିଁକିନା ଆମେ ଯେମିତି ମୁହଁ ଧୋଉଥାଉ, ମହାପ୍ରଭୁଙ୍କର ଏଇଟା ମୁହଁ ଧୋଇବା ବା ମୁଖ ଅବଲୋକନ କରିବା। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଆଳତୀକି ଦେଖାଯାଉଛି। ବର୍ତ୍ତମାନ କାର୍ଯ୍ୟ ସରିଯାଇଛି, ସରିଗଲା। ମହାପ୍ରଭୁଙ୍କର ବର୍ତ୍ତମାନ ତାଙ୍କର ମୁଖ ପ୍ରଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।